ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି କିଛି କିଚେନ୍ ଟିପ୍ସକୁ ନେଇ ଆସିଛି ଆଜିର ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇ ପହଞ୍ଚିଯିବ। ବନ୍ଧୁଗଣ, ଆମର ବ୍ୟବହାର ଆଚରଣ ଏବେ ଆମର ଅଭ୍ୟାସ ହିଁ ଆମ ଜୀବନ ଦିଶାକୁ ନିର୍ଦ୍ଧାରିତ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ନିଜର ବ୍ୟବହାର ଆଚରଣ ଏବଂ ଅଭ୍ୟାସର ଗଭୀର ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ତେବେ ଯଦି ଆମର ଅଭ୍ୟାସ ବାସ୍ତୁ ଅନୁଯାୟୀ ହୋଇଥାଏ ତେବେ ଆମର ଜୀବନ ଉନ୍ନତି ହୋଇଥାଏ। ଅନ୍ୟପଟେ ଯଦି ଆମର ଆଚରଣ ଏବଂ ଅଭ୍ୟାସ ବାସ୍ତୁ ଅନୁଯାୟୀ ହୋଇନଥାଏ ତେବେ ଆମ ଜୀବନର ଅଧୋଗତି ହୋଇଥାଏ। ଭଲ ଅଭ୍ୟାସ ଆମ ଜୀବନକୁ ସରଳ ସୁନ୍ଦର କରିଥାଏ, ତେବେ ଖରାପ ଅଭ୍ୟାସ ଆମ ଜୀବନକୁ ଦୁଃଖ ଦରିଦ୍ରତା ଆଣିଦେଇଥାଏ। ଆମ ଜୀବନରେ ଏମିତି ଅନେକ ଛୋଟ ଛୋଟ ଘଟଣାକୁ ଆମେ ଅଣଦେଖା କରିଦେଇଥାଉ, କିନ୍ତୁ ସର୍ଜୀବ ସହ ନିର୍ଜୀବର ଅନେକ ସମ୍ବନ୍ଧ ରହିଥାଏ ଯାହା ବାସ୍ତୁ ସହ ଜଡ଼ିତ। ତେବେ ଜୋତା ଚପଲ ଆମର ନିତ୍ୟ ଜୀବନରେ କେତେ ଜରୁରୀ ତାହା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ଏହାର ରକ୍ଷଣରେ ଏମିତି କିଛି ଭୁଲ କରିଦେଉ ଯାହା ଆମକୁ ଦୁଃଖ କଷ୍ଟ ଦେଇଥାଏ। ଜୋତା ଚପଲ ଆମ ଶରୀରର ସମସ୍ତ ନକାରାତ୍ମକ ଉର୍ଜା ରଖିଥାଏ। ଏହା ସହ ଆମେ ଯେଉଁ ଯେଉଁ ସ୍ଥାନକୁ ଏହା ପିନ୍ଧିକି ଯାଉ ସେଇଠାରୁ ମଧ୍ୟ ଜୋତା ଚପଲରେ ନକାରାତ୍ମକ ଉର୍ଜା ଆମ ଘରକୁ ଆସିଥାଏ, ତେଣୁ ଏହାର ଅଶୁଭ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଏହା ବ୍ୟତୀତ ଆମେ ଆମ ଜୋତା ଚପଲ ଅନ୍ୟକୁ ପିନ୍ଧିବାକୁ ମଧ୍ୟ ଦେଇଥାଉ ଆମେ, ଏବଂ ନିଜେ ମଧ୍ୟ ଅନ୍ୟର ଚପଲ ପିନ୍ଧିଥାଉ, କିନ୍ତୁ ବାସ୍ତୁ ଅନୁଯାୟୀ ଏପରି କରିବା ଅଶୁଭ ହୋଇଥାଏ। ଆମର ବାସ୍ତୁଶାସ୍ତ୍ରରେ ଜୋତା ଚପଲକୁ ନେଇ ଅନେକ ନିୟମ ରହିଛି, ତେବେ ଆଜି ଆମେ ଜୋତା ଚପଲକୁ ବାସ୍ତୁ ନିୟମ ବିଷୟରେ କହିବୁ। ଆସନ୍ତୁ ଜାଣିବା ଏହି ବାସ୍ତୁ ନିୟମ ଆପଣଙ୍କର ଭାଗ୍ୟୋଦୟ କରିବ। ବନ୍ଧୁଗଣ, ସାଧାରଣତଃ ଆମେ ମା ଲକ୍ଷ୍ମୀ ମୂର୍ତ୍ତି ବା ଫଟୋ ଠାକୁର ଘରେ ନିଶ୍ଚିତ ରଖିଥାଉ, କିନ୍ତୁ ବନ୍ଧୁଗଣ ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ ମା ଲକ୍ଷ୍ମୀ ବା ମାତା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଦ୍ୱାରା ଘରେ କେବେ ଅନ୍ନର ଅଭାବ ରହେ ନାହିଁ। ତେବେ ଏ ମୂର୍ତ୍ତିକୁ ନିତ୍ୟ ସକାଳ ସଞ୍ଜେ ପୂଜା କରିବା ସର୍ବୋତ୍ତମ ଅଟେ। ବନ୍ଧୁଗଣ, ଗୋମାତାଙ୍କ ଶରୀରରେ ସମସ୍ତ ଦେବୀ ଦେବତା ବାସ ହୋଇଥାଏ, ସେଥିପାଇଁ ପ୍ରତିଦିନ ଗାଈକୁ ରୁଟି ଓ ଗୁଡ଼ ଦେବା ଦ୍ୱାରା କେବେ ବି ଅର୍ଥର ଅଭାବ ରୁହେ ନାହିଁ। ଏହାଦ୍ୱାରା କୁକୁରକୁ ମଧ୍ୟ ରୁଟି ଖାଇବାକୁ ଦେବା ଦ୍ୱାରା ସନ୍ନିଦେଶ ରାହୁଦେଶ ପରି ଗ୍ରହଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ, ଏବଂ ଏହାଦ୍ୱାରା ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ମିଳିଥାଏ ଏବଂ ଘରେ ଅନ୍ନଧନ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରର ପ୍ରଥମ ରୁଟି ଅଗ୍ନିଦେବଙ୍କୁ ଦେବା ଉଚିତ ହୋଇଥାଏ, ଏହା ସହ ସର୍ବଦା ସ୍ନାନ କରି ରୋଷେଇ କରିବା ଉଚିତ ହୋଇଥାଏ। ରୋଷେଇ କରିବା ପରେ ବ୍ୟଞ୍ଜନକୁ ଉତ୍ତର ଦିଗରେ ରଖିବା ଉଚିତ। ଏହା ସହ ଖାଦ୍ୟ ଖାଇସାରିବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗାଇବା ଦ୍ୱାରା ଶରୀରରେ କୌଣସି ରୋଗବ୍ୟାଧି ହୁଏ ନାହିଁ। ବନ୍ଧୁଗଣ, ଘରର ଉତ୍ତର ପୂର୍ବ ଐଶାନ୍ୟ ବା ଅଗ୍ନେୟ କୋଣରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ, କାରଣ ପୂର୍ବ ଦିଗରେ ସୂର୍ଯ୍ୟଦେବ ଏବଂ ଇନ୍ଦ୍ରଦେବଙ୍କର ହୋଇଥାଏ। ଏହି ଦିଗରେ ରଖିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଓ କାର୍ଯ୍ୟରେ ସମସ୍ୟା ଆସିଥାଏ। ତେବେ ଉତ୍ତର ଦିଗର ଧନର ଦେବତା କୁବେରଙ୍କର ହୋଇଥାଏ, ଏହି ଦିଗରେ ଜୋତା ଚପଲ ରଖିବା ଦ୍ୱାରା ଭଗବାନଙ୍କୁ ଅପମାନ ହୋଇଥାଏ ଏବଂ କୌଣସି ପୂଜାର ଫଳ ମିଳେ ନାହିଁ। ଆଗ୍ନେୟ ଦିଗରେ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଏହାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ ଆମ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ତେବେ ଯେମିତି ମନ୍ଦିରକୁ ଚପଲ ପିନ୍ଧି ଯାଆନ୍ତି ନାହିଁ ସେହିପରି ଘର ଭିତରକୁ ମଧ୍ୟ ପ୍ରବେଶ କରିବା ଉଚିତ ନୁହେଁ। ତେବେ ବୈଜ୍ଞାନିକ କାରଣ ଅନୁଯାୟୀ ଜୋତା ଚପଲରେ ଅନେକ ଜୀବାଣୁ ବା କୀଟାଣୁ ଆସିଥାନ୍ତି, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ତେଣୁ ଘରକୁ ଚପଲ ପିନ୍ଧି ଆସିବା ଉଚିତ ନୁହଁ। ତେବେ ଭିଡ଼ିଓଟି ଭଲ ଲାଗିଲେ ମତାମତ କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ। ଏଇଠି ଏନ୍ କରିବା ଭିଡ଼ିଓଟି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।